ନା କ'ଣ ଆପଣଙ୍କ? ମୋ ନାଁ ଉତ୍ତମ ଜେନା। ଏ ରାଣୀବସାଣୀ ଅଙ୍ଗନବାଡ଼ିରୁ ମିଳିଛି ପ୍ଲାଷ୍ଟିକ ଅଣ୍ଡା, ସେଇଥିପାଇଁ ଆମେମାନେ ରିଟର୍ଣ୍ଣ କରିବା ପାଇଁ ଆସୁ ପୁରା ଗାଁବାଲା, ରିଟର୍ଣ୍ଣ କରି ଭଲ ଅଣ୍ଡା ନେବା ପାଇଁ। ସିଦ୍ଧ ହେଇଛି ପୁରା ରବର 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 ମାନେ ସବୁ ରିଟର୍ଣ୍ଣ କରିଦେଇଛି, ସବୁ ରବର ଡିମ, ସବୁ ରବର ଭିତରୁ ତିଆରି ହେଇଛି ପୁରା ପ୍ଲାଷ୍ଟିକ ଡିମ। ସବୁ ସିଦ୍ଧ କରିବା ନା ତାର ବାସ୍ନା ଅଛି ନା କିସ ଅଛି? ମୋ ନାମ ସୁଭଦ୍ରା ଜେନା, ଗାଁ ନାମ ରାଣୀବସା। ଏ ଦୁଇ ମାସ ହେଲାନି ଅଣ୍ଡା ଦେଇଥିଲେ, କିନ୍ତୁ ଆଜି ଡାକିକି ଅଣ୍ଡା ଦେଲେ, ତ ମୁଁ ଲାଷ୍ଟ ମୁମେଣ୍ଟରେ ଯାଇକି ଅଣ୍ଡା ନେଲି। ତାପରେ ମୋ ସ୍ୱାମୀ ଦେଖିଲେ ଏଇଟା ଅଣ୍ଡାଟା କେମିତି, ତ ଏଇଟା ସେ ଆର୍ଟିଫିସିଆଲ ଦେଖି ସେ କମ୍ପ୍ଲେନ୍ କଲେ। ହେଲେ ଏଇଟା ପ୍ଲାଷ୍ଟିକ ଅଣ୍ଡା ବୋଲି ଜାଣିଲେ କେମିତି? ସେ ନିଜେ ପୋଡ଼ିଲେ ଅଣ୍ଡାଟାକୁ, ତାପରେ ଆମର ଖାଇଲେ ସେ ଫ୍ଲେଭର ନାହିଁ, ତାପରେ ଏମିତି ଆବଡ଼ା ଖାବଡ଼ା ଦେଖିକି ସବୁ କମ୍ପ୍ଲେନ୍ କଲେ। ଆଉ ଗାଁ ସାରା ଲୋକ ସମସ୍ତେ ଆସିଲେ, ଏମିତି ସବୁ ଆର୍ଟିଫିସିଆଲ ଦେଖିଲେ, ଆଉ କ'ଣ କହିମି। ଆପଣଙ୍କର ଯେ କେନ୍ଦ୍ରରେ ଅଭିଯୋଗ ଅଛି ପ୍ଲାଷ୍ଟିକ ଅଣ୍ଡା ବାବଦରେ, ଆପଣ କେଉଁଠୁ ଆଣିଲେ କ'ଣ କଲେ କୁହନ୍ତୁ? ଚନ୍ଦନେଶ୍ୱର ମୋନା ପାଖରୁ ମୁଁ ଆଣିଛି ଅଣ୍ଡା। ମୁନା ମାନେ ପୁରା ନାମ କ'ଣ? ମୁନା ପାତ୍ର। ପାତ୍ର ଘର ତେଗରି। ସେ ଅଭିଯୋଗ ଆସିଲା, ସେଇଟା ଆପଣ ଦେଖିଛନ୍ତି ଜାଣିଛନ୍ତି ଯେ ପ୍ଲାଷ୍ଟିକ କି ଭଲ ଅଣ୍ଡା ନେଇଗଲେ, ତାପରେ ଆଣିକି ଫେରେଇ ଦେଲାକୁ ମୁଁ ଫେରେଇ ନେଇଛି। ଆପଣ ଯେବେ ଆମର ଧଳା ଅଣ୍ଡା ସେମିତି ନେବେ, ଆଣିକି ଦିଆହେବ, ମୁଁ ପାଇଲା ମାତ୍ରେ ଆଣିକି ଦେବି।